ଏହି ଫିଲ୍ମର ପ୍ରାୟୋଜକ ବସ୍ତ୍ରଶିଳ୍ପ ମନ୍ତ୍ରଣାଳୟ ଭାରତ ସରକାର ଏବଂ ପ୍ରସ୍ତୁତକର୍ତ୍ତା ବିକାଶ ଆୟୁକ୍ତ କାର୍ଯ୍ୟାଳୟ ହସ୍ତଶିଳ୍ପ। ଭାରତର ହସ୍ତଶିଳ୍ପୀ ହସ୍ତଶିଳ୍ପୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ। ଭାରତୀୟ ହସ୍ତଶିଳ୍ପ କଳା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। କୃଷି ପରେ ହସ୍ତଶିଳ୍ପ ଆମ ଦେଶର ସବୁଠାରୁ ବଡ଼ ଉଦ୍ୟୋଗ। ଏହି କଳା କୋଟି କୋଟି ଲୋକଙ୍କୁ ଏବଂ ସେମାନଙ୍କର ପରିବାରକୁ ମୌଳିକ ଆବଶ୍ୟକତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସଶକ୍ତ କରୁଛି। କାଚ, କାଠ, ବୁଣାବୁଣି, ଚିନାମାଟି, ଧାତୁ ଯେପରି ପିତ୍ତଳ, ଲୁହା, ରୂପା ଓ ସୁନା ଇତ୍ୟାଦି ଦ୍ୱାରା ତିଆରି ଅନେକ ପ୍ରକାର ହସ୍ତଶିଳ୍ପ କଳା, ଯାହାକି ନିପୁଣ କାରିଗରମାନଙ୍କୁ ପ୍ରେରଣା ଦେଇଥାଏ। ଏହି କାମ ପିଢ଼ି ପରେ ପିଢ଼ି ଶତାବ୍ଦୀ ଶତାବ୍ଦୀ ଧରି ଚଳିଆସୁଛି। କିନ୍ତୁ ଆଜି ପରିବର୍ତ୍ତିତ ପରିବେଶରେ ଏହି କଳାର ହସ୍ତଶିଳ୍ପୀମାନଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶାରୀରିକ, ମାନସିକ ଏବଂ ପର୍ଯ୍ୟାବରଣ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ଏଭଳି ଆହ୍ୱାନ ଯାହାକି ଏହି ସୁନ୍ଦର ହସ୍ତଶିଳ୍ପ କଳାଗୁଡ଼ିକ ସହିତ ସମ୍ପୃକ୍ତ କାରିଗର, ସେମାନଙ୍କର ପରିବାର ଏବଂ ଆଖପାଖର ଅଞ୍ଚଳର ପରିବେଶ ପାଇଁ ଗମ୍ଭୀର ସମସ୍ୟା ହୋଇପାରେ। ଏହି ଫିଲ୍ମଟି ହସ୍ତଶିଳ୍ପ ଏବଂ ସେଥିସହିତ ସମ୍ପୃକ୍ତ ଶିଳ୍ପୀମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ସେଥିରୁ ରକ୍ଷା ପାଇବାର ଉପାୟ ଓ ପରାମର୍ଶକୁ ଦର୍ଶାଇ ବା ଓ ସେମାନଙ୍କର ମଧ୍ୟରେ ସଚେତନତା ଆଣିବାର ଗୋଟିଏ ପ୍ରୟାସ। ନମସ୍କାର। କେତେକ ମୁଖ୍ୟ କଥା ବହୁତ ଧ୍ୟାନ ରଖିବା ଯୋଗ୍ୟ, ଯାହା ଯୋଗୁଁ ଆମକୁ ଅସୁବିଧା ହୋଇପାରେ, କିନ୍ତୁ ଠିକ୍ ସମୟରେ ସେଗୁଡ଼ିକ ବିଷୟରେ ଜାଣି ଯଦି ସେଗୁଡ଼ିକୁ ଦୂର କରାଯାଏ ବା ସେଗୁଡ଼ିକୁ ସମାଧାନ କରାଯାଏ, ତେବେ କାରିଗର ନିଜ ଘରେ ଏକୁଟିଆ କାମ କରୁଥାନ୍ତୁ ବା କୌଣସି ଫ୍ୟାକ୍ଟ୍ରିରେ, ତେବେ ସେ ନିଜକୁ, ନିଜର ପରିବାରକୁ ଏବଂ ନିଜର ପରିବେଶକୁ ଠିକ୍ ରଖି ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ଓ ଦୀର୍ଘାୟୁ ପ୍ରାପ୍ତ କରିପାରିବେ। ଏହାଦ୍ୱାରା ସେ ନିଜର କଳାର ଠିକ୍ ଭାବରେ ପ୍ରଦର୍ଶନ କରିପାରିବେ ଏବଂ ଭାରତକୁ ମଧ୍ୟ ଗୌରବାନ୍ୱିତ କରିପାରିବେ। କାର୍ଯ୍ୟସ୍ଥଳ ସମ୍ବନ୍ଧୀୟ ସୁରକ୍ଷା ଓ ନିୟନ୍ତ୍ରଣର ଉପାୟ। ପ୍ରତ୍ୟେକ କାରିଗର ପାଇଁ ପର୍ଯ୍ୟାପ୍ତ ଓ ନିର୍ବିଘ୍ନ ସ୍ଥାନ ରହିବା ଉଚିତ। ସଠିକ ଦିଗରୁ ପର୍ଯ୍ୟାପ୍ତ ଆଲୋକ ଦିନରାତି ନିୟମିତ ଭାବରେ ଆସୁଥିବା ଦରକାର। ଅଧିକ ଶବ୍ଦ ଭୟ ଏବଂ ବଧିରତା ସୃଷ୍ଟି କରିପାରେ, ତେଣୁ ଏହାକୁ ଯଥାସମ୍ଭବ କମ୍ ରଖିବା ଉଚିତ। ଝରକା ଓ ଦୁଆରରେ ପବନ ଚଳାଚଳ କରୁଥିବା ଦରକାର, ତେଣୁ ଅଣନିଶ୍ୱାସ ହେବେ ନାହିଁ। ଅଳ୍ପ ଜାଗାରେ ଅଧିକ ଲୋକ ଏବଂ ଜିନିଷ ରଖିବା ଠିକ୍ ନୁହେଁ, ଫଳରେ ଦୁର୍ଘଟଣା ସମ୍ଭାବନା ରହିବ ନାହିଁ। ବସିବା ଓ କାମ କରିବା ସହଜ ହେବା ଉଚିତ, ଯାହାଫଳରେ କ୍ଲାନ୍ତି ଏବଂ ମାଂସପେଶୀର ରୋଗ ହେବ ନାହିଁ। କାରିଗର ମଝିରେ ମଝିରେ ବିଶ୍ରାମ ନେବା ଉଚିତ, ଯାହାଫଳରେ ସେ ଥକିବେ ନାହିଁ। ବିପଜ୍ଜନକ ଜାଗା ବା ଉପକରଣ ସାହାଯ୍ୟରେ ପ୍ରଶିକ୍ଷଣ ବିନା କାମ କରନ୍ତୁ ନାହିଁ, ତରତର ହିଁ କାମ କରନ୍ତୁ ନାହିଁ। ଏହାଦ୍ୱାରା କାମ ଖରାପ ହେବା ସହିତ ସ୍ୱାସ୍ଥ୍ୟ ଓ ଜୀବନ ବିପଦପୂର୍ଣ୍ଣ ହୋଇପାରେ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଓ ନିୟନ୍ତ୍ରଣର ଉପାୟ। କାରିଗର ଠିକ୍ ସମୟରେ ସମ୍ପୂର୍ଣ୍ଣ ନିଦରେ ଶୁଅନ୍ତୁ, ସବୁ ସମୟରେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ପାଣି ଓ ଅନ୍ୟାନ୍ୟ ତରଳ ପଦାର୍ଥ ପିଉଥାନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଏହା ଆପଣଙ୍କର କଳା, ସ୍ଥିତି ଆଉ ସ୍ୱାସ୍ଥ୍ୟକୁ କମଜୋର କରିଥାଏ। ବିଡ଼ି ସିଗରେଟ୍ ଦ୍ୱାରା କାର୍ଯ୍ୟସ୍ଥଳରେ ନିଆଁ ଲାଗିଯାଇପାରେ। ସିଗରେଟ୍, ବିଡ଼ି, ତମ୍ବାକୁ, ଖଇନି, ଜର୍ଦ୍ଦା ଇତ୍ୟାଦିର ସେବନ ଦ୍ୱାରା ରୋଗ ହେବାର ଆଶଙ୍କା ବଢ଼ିଯାଏ। ଦୁଶ୍ଚିନ୍ତା ଓ ଉଦାସରୁ ଦୂରେଇ ରୁହନ୍ତୁ, କିନ୍ତୁ ଏହା ହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। 2 ସପ୍ତାହରୁ ଅଧିକ କାଶ, ଅଣନିଶ୍ୱାସୀ ହେବା, ଓଜନ କମିବା, କୌଣସି କାମରେ ମନ ନ ଲଗିବା, ଦୁର୍ବଳତା, ନିୟମିତ ଭାବରେ ଜ୍ୱର, ଶରୀରର କୌଣସି ଅଂଶରୁ ରକ୍ତସ୍ରାବ ହେବା, ଶରୀରର ହଳଦିଆ ହେବା ବା କୌଣସି ନିୟମିତ ନୂତନ ଲକ୍ଷଣ କୌଣସି ରୋଗର ଲକ୍ଷଣ ହୋଇପାରେ, ଯାହାର ସଠିକ ଚିକିତ୍ସା କରାଇବା ଜରୁରୀ।
ଆସନ୍ତୁ ଜାଣିବା କିଛି ମୁଖ୍ୟ ହସ୍ତଶିଳ୍ପ ବିଷୟରେ, ସେଗୁଡ଼ିକ ସହିତ ସମ୍ପୃକ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ, ସେଗୁଡ଼ିକର ଉପାୟ ଓ ସୁରକ୍ଷାର ପରାମର୍ଶ। କାଚ ଏବଂ ସେରାମିକ୍ ହସ୍ତଶିଳ୍ପ ପ୍ରତିଦିନ ଦରକାରରେ ଆସୁଥିବା କାଚ ଏବଂ ସେରାମିକ୍ର ଅନେକ ବସ୍ତୁ ଯେପରିକି ଦର୍ପଣ, ସାଜସଜ୍ଜାର ଉପକରଣ, ରଙ୍ଗବିରଙ୍ଗୀ ଗୁଡ଼ି, ଦୈନନ୍ଦିନ ପ୍ରୟୋଗ କରାଯାଉଥିବା ଚିନାମାଟିର ବାସନ ବା ନହେଲେ ମନମୋହକ ରଙ୍ଗର ସୁସଜ୍ଜିତ ଲ୍ୟାମ୍ପସେଡ୍ସ, ଏସବୁ ଭାରତୀୟ ପରମ୍ପରାର ଗୌରବଶାଳୀ ଇତିହାସର ପ୍ରତିବିମ୍ବ। କଠିନ କାର୍ଯ୍ୟସ୍ଥିତି, ଟିଣ ଛାତର ଛୋଟ ଛୋଟ କୋଠରୀ ବିଶିଷ୍ଟ କାରଖାନାରେ କାମ କରିବା ବେଳେ ଝାଳରେ ବୁଡ଼ି ଯାଉଥିବା ଶହ ଶହ କାରିଗରମାନଙ୍କୁ ଉଚ୍ଚ ତାପମାତ୍ରାର ଭାଟିରେ କଞ୍ଚାମାଲ ପକାଇବା, ଗରମ ତରଳ କାଚକୁ ବାହାରକୁ ବାହାର କରିବା, କାଚକୁ ଇଚ୍ଛାନୁସାର ଆକାର ଦେବା ଭଳି ବିପଜ୍ଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯାହାଦ୍ୱାରା କାରିଗରଙ୍କ ଶରୀର ଜଳିଯିବା ବା ସେଥିରେ ଫୁଟୁକା ହୋଇଯିବାର ଆଶଙ୍କା ରହିଥାଏ। ଗରମ ଭାଟି ବା କାଚ ଦ୍ୱାରା ଜଳିଯିବା ଦ୍ୱାରା ଘା ହୋଇଯାଇପାରେ। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଧୂଳି ଏବଂ ଧୂଆଁରେ ଭରିଥିବା କୋଠରୀରେ କାମ କରିବା ଦ୍ୱାରା କାରିଗରମାନଙ୍କୁ ଯେମିତିକି ବ୍ରୋଙ୍କାଇଟିସ୍, ନିମୋନିଆ, ଆଖିରେ କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ, ଲେଡ୍ ପଏଜନିଂ ଇତ୍ୟାଦି ରୋଗର ଶିକାର ହେବାକୁ ପଡ଼ିଥାଏ। ଫ୍ୟାକ୍ଟ୍ରିରେ କାମ କରୁଥିବା ଗ୍ଲାସ୍ ବୋର୍ସମାନଙ୍କ ମଧ୍ୟରେ ଶ୍ୱାସ ସମ୍ବନ୍ଧୀୟ ସମସ୍ୟାର ସଂଖ୍ୟା ଅଧିକ ଦେଖିବାକୁ ମିଳେ। ଚିମ୍ନିଗୁଡ଼ିକରୁ ଉଠିଥିବା ଧୂଆଁ ଦ୍ୱାରା ଅସ୍ଥମା ଏବଂ ମେଟାଲ ଫିଭର ଭଳି ଶାରୀରିକ ସମସ୍ୟା ହୋଇପାରେ। ଗ୍ଲାସ୍ ଇଣ୍ଡଷ୍ଟ୍ରିଜରେ କାର୍ଯ୍ୟରତ କାରିଗରମାନଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ, ମାନସିକ ସମସ୍ୟା, ପେଟ ଯନ୍ତ୍ରଣା, ମୁଣ୍ଡ ବ୍ୟଥା, ଆଖି ପୋଡ଼ିବା, ଶାରୀରିକ ସମସ୍ୟା ଅଧିକ ସଂଖ୍ୟାରେ ଦେଖିବାକୁ ମିଳେ। ଏହାଛଡ଼ା ସେରାମିକ୍ ଏବଂ ଚିନାମାଟିର ବସ୍ତୁ ନିର୍ମାଣ କାର୍ଯ୍ୟରେ କାର୍ଯ୍ୟରତ ହସ୍ତଶିଳ୍ପୀମାନଙ୍କୁ ଲେଡ୍ ପଏଜନିଂ, ଆସ୍ଥମା ଏବଂ ସିଲିକୋସିସ୍, ଆଖି ପୋଡ଼ିବା ଇତ୍ୟାଦି ସମସ୍ୟାଗୁଡ଼ିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯାହାର ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା କରିବା ଅନିବାର୍ଯ୍ୟ ଅଟେ। ଏହି ସମସ୍ୟାଗୁଡ଼ିକରୁ ରକ୍ଷା ପାଇବାର ଉପାୟ, ଖୋଲା ଜାଗାରେ କାମ କରିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ପାଇଁ ଖୋଲା ଜାଗାକୁ ଯାଇ ଦୀର୍ଘ ଶ୍ୱାସ ନିଅନ୍ତୁ। କାମ କରୁଥିବା ସ୍ଥାନ ବା ଫ୍ୟାକ୍ଟ୍ରିରେ ନିୟମିତ ଥଣ୍ଡା ପବନ ଚଳପ୍ରଚଳ କରୁଥିବା ଉଚିତ। ଧୂଳି ଏବଂ ଧୂଆଁରୁ ରକ୍ଷା ପାଆନ୍ତୁ। ନାକ ଓ ପାଟିରେ ମାସ୍କ ତଥା ଆଖିରେ ଚଷମା ଲଗାନ୍ତୁ। ନିୟମିତ ଭାବରେ ପରିଷ୍କାର ପାଣି ଅଧିକ ପରିମାଣରେ ପିଅନ୍ତୁ। ହାତରେ ଗ୍ଲୋଭ୍ସ ଏବଂ ପାଦରେ ଜୋତା ବ୍ୟବହାର କରନ୍ତୁ। ଶରୀରର ଅଙ୍ଗ ବିଶେଷ କରି ହାତ ଓ ଗୋଡ଼କୁ ଢାଙ୍କି ରଖନ୍ତୁ। କ୍ଲାନ୍ତ ଲାଗିଲେ ଭଟ୍ଟି ପାଖରେ କାମ କରନ୍ତୁ ନାହିଁ। ଭଟ୍ଟି ପାଖରେ କାମ କଲାବେଳେ ମନକୁ ଏଣେତେଣେ କରନ୍ତୁ ନାହିଁ, ମାନେ କଥା କହିବା ଏବଂ ମୋବାଇଲ ଫୋନରୁ ଦୂରେଇ ରୁହନ୍ତୁ। ଶ୍ୱାସ ବା ଅନ୍ୟାନ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଘା ହେଲେ ଯଥାଶୀଘ୍ର ବ୍ୟାଣ୍ଡେଜ୍ କରନ୍ତୁ ବା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାରଖାନାରେ ଅଳିଆ, ଆବର୍ଜନା ବା ଅପରିଷ୍କାର ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। କାଠ ହସ୍ତଶିଳ୍ପ, କାଠ ହସ୍ତଶିଳ୍ପ କଳା ଦ୍ୱାରା ନିର୍ମିତ ଫର୍ଣ୍ଣିଚର, କଳାକୃତି ଏବଂ ଘରୋଇ ଜିନିଷଗୁଡ଼ିକ ଆମର ଘର ଏବଂ କାର୍ଯ୍ୟାଳୟର ଶୋଭା ବଢ଼ାଉଥିବା ବେଳେ ଅନ୍ୟପକ୍ଷରେ ଧୂଳି, ଗରମ ଏବଂ କଠିନ ପରିସ୍ଥିତି ଭରା ପରିବେଶରେ କାର୍ଯ୍ୟରତ କାରିଗରମାନେ ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କଠିନ କାର୍ଯ୍ୟ ପରିସ୍ଥିତି, ସେଣ୍ଡିଂ ଏବଂ କାଠ କାଟିବା ଦ୍ୱାରା ସୃଷ୍ଟି ହେଉଥିବା କାଠର ଗୁଣ୍ଡ ଗୋଟିଏ ସମ୍ଭାବିତ ସମସ୍ୟା ଦେଇଥାଏ, ଆଉ ଫୁଲିଯିବା, ଶ୍ୱାସ ନେବାରେ କଷ୍ଟ, ଏଲର୍ଜି, ନିମୋନିଆ, ଶୁଖିଲା କାଶ, ଜ୍ୱର, ଓଜନ କମିଯିବା ଏବଂ କାର୍ସିନୋଜେନିକ୍ ହେବା କାରଣରୁ କ୍ୟାନ୍ସର ହେବା ଭଳି ରୋଗର କାରଣ ହୋଇପାରେ। ସାଧାରଣତଃ କାଠ କାଟିଲା ବେଳେ ଧୂଳିର ଅତ୍ୟଧିକ ପ୍ରଭାବ ଆଖି, ନାକ, ଗଳା ଓ ଫୁସ୍ଫୁସ୍ ଉପରେ ପଡ଼ିଥାଏ। ଏହା ବ୍ୟତୀତ କାମ ଜାଗାରେ ନିଆଁ ଲାଗିଯିବାର ଆଶଙ୍କା ମଧ୍ୟ ରହେ। କାଠରେ ଚିତ୍ରକଳା କଲାବେଳେ ବ୍ୟବହୃତ ହେଉଥିବା ଧାରୁଆ ଓ ମୁନିଆ ଉପକରଣ ଦ୍ୱାରା କାରିଗରଙ୍କ ଶରୀରରେ ଘା ବା ଅନ୍ୟାନ୍ୟ ପ୍ରକାର ଇନ୍ଫେକ୍ସନ୍ ହୋଇପାରେ। କାଠ ହସ୍ତଶିଳ୍ପ କାରଖାନାରେ ଅଳ୍ପ ଆଲୋକ ପଡ଼ୁଥିବା ପରିସ୍ଥିତିରେ ଆଖିରେ ବିଭିନ୍ନ ସମସ୍ୟା ଯେପରିକି ମୋତିଆବିନ୍ଦୁ, ଗ୍ଲୁକୋମା ଏବଂ ପିଙ୍କ୍ ଆଇ ଇତ୍ୟାଦିର ଆଶଙ୍କା ଦେଖାଦିଏ। ସୁରକ୍ଷା ପାଇଁ ପରାମର୍ଶ, ଯଦି ସମ୍ଭବ ତେବେ ଖୋଲା ଜାଗାରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ମଝିରେ ମଝିରେ ଖୋଲା ଜାଗାକୁ ଯାଇ ଗହୀର ଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ଧୂଳି ଏବଂ କାଠଗୁଣ୍ଡରୁ ରକ୍ଷା ପାଇବା ପାଇଁ ନାକ ଓ ପାଟିରେ ମାସ୍କ ଏବଂ ଆଖିରେ ଚଷମା ଲଗାନ୍ତୁ। ମଝିରେ ମଝିରେ ଆଖି ଓ ମୁହଁକୁ ସଫା ପାଣିରେ ଧୁଅନ୍ତୁ।
ଘା ହେଲେ ଶୀଘ୍ର ବ୍ୟାଣ୍ଡେଜ୍ କରନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କେଉଁଠି ଆଘାତ ଲାଗିଲେ ଡକ୍ଟରଙ୍କ ପରାମର୍ଶ ନେଇ ଟିଟେନସ୍ର ଟୀକା ଲଗାନ୍ତୁ। ଶ୍ୱାସକଷ୍ଟ ହେଲେ ବା ଅନ୍ୟ କିଛି ଲକ୍ଷଣ ଦେଖାଦେଲେ ଶୀଘ୍ର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଧାତୁ ହସ୍ତଶିଳ୍ପ ଭାରତୀୟ ଧାତୁ ଏବଂ ଏନ୍ଗ୍ରେଭିଂ ଉଦ୍ୟୋଗ ପାରମ୍ପରିକ ଭାବେ ତିଆରି ଘରୋଇ ବାସନ ଓ ସାଜସଜ୍ଜାରେ ପ୍ରୟୋଗ କରାଯାଉଥିବା ବସ୍ତୁଗୁଡ଼ିକର ନିର୍ମାଣ ପାଇଁ ବିଶ୍ୱପ୍ରସିଦ୍ଧ। ଧାତୁ ଉତ୍କୀର୍ଣ୍ଣ ଉଦ୍ୟୋଗ ପ୍ରତ୍ୟେକ ସମୟରେ କାରିଗରମାନଙ୍କ ପାଇଁ ବହୁଳ ଭାବରେ ରୋଜଗାରର ସୁଯୋଗ ପ୍ରଦାନ କରିଥାଏ। କିନ୍ତୁ ଯଦି କେତେକ କଥା ପ୍ରତି ଧ୍ୟାନ ରଖା ନଯାଏ ତେବେ କାରିଗରମାନଙ୍କୁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କଠିନ କାର୍ଯ୍ୟ ପରିସ୍ଥିତି ଅନେକ ପ୍ରକାର ଧାତୁ ଯେମିତିକି ପିତ୍ତଳ ଲୁହା ତମ୍ବା ରୂପା ଓ ସୁନା ତଥା ଅନ୍ୟ ମିଶ୍ର ଧାତୁଗୁଡ଼ିକ ଭାରତୀୟ ହସ୍ତଶିଳ୍ପ ନିର୍ମାଣରେ ପ୍ରୟୋଗ କରାଯାଏ। ଉତ୍ତରପ୍ରଦେଶର ମୁରାଦାବାଦ ଓ ଆଖପାଖ ଅଞ୍ଚଳର ଅନେକ ଲୋକ ଏହି କାମରେ ଲାଗିଥାନ୍ତି। ଧାତୁ ଉଦ୍ୟୋଗର ନିର୍ମାଣ ଏକକର ଧୂଆ ବିଶିଷ୍ଟ ଭିଡ଼ଭାଡ଼ କୋଠରୀରେ ହେଉଥିବା କାଷ୍ଟିଂ ସ୍କ୍ରାପିଂ ଚିତ୍ରକଳା ସାଜସଜା ଭଳି କାମ କରିବା ସମୟରେ କାରିଗରମାନେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଧାତୁଗୁଡ଼ିକୁ ତରଳିଲା ବେଳେ ସଲଫ୍ୟୁରିକ୍ ଏସିଡ୍ ଏବଂ ଅନ୍ୟାନ୍ୟ ରସାୟନ ଓ ତମ୍ବାରୁ ଉଠୁଥିବା ବିଷାକ୍ତ ଧୂଆଁ ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଫୁସ୍ଫୁସ୍ର କ୍ୟାନ୍ସର ମେଟାଲ୍ ଫିଭର ଟିବି ଭଳି ରୋଗ ହୋଇପାରେ। ଉଚ୍ଚ ତାପମାତ୍ରା ବିଶିଷ୍ଟ ଭାଟିରେ କାମ କଲାବେଳେ ଏବଂ ତରଳ ଧାତୁ ଦେହରେ ଲାଗିଯିବା ଦ୍ୱାରା କାରିଗରମାନଙ୍କର ଚର୍ମ ଜଳିଯିବାର ଆଶଙ୍କା ଥାଏ। ନିକେଲ୍ କୋଟିଂ କଲାବେଳେ ଉଠୁଥିବା ଧୂଆଁ ଦ୍ୱାରା କେମିକାଲ୍ ନିମୋନିଆ ଏବଂ ମେଙ୍ଗାନିଜମ୍ ନାମକ ରୋଗ ମଧ୍ୟ ହୋଇପାରେ, ଯାହାକି ଯଥା ସମୟରେ ଚିକିତ୍ସା ନ କରାଗଲେ ପାର୍କିନସନ୍ସ ଡିଜିଜ୍ ଭଳି ଲକ୍ଷଣ ପ୍ରଦର୍ଶିତ କରିପାରେ, ଯେମିତିକି ହାତ ଥରିବା, ଭଲ ଭାବରେ ଚାଲି ନପାରିବା ଇତ୍ୟାଦି। ଯକୃତ ଏବଂ ପାଚନ ପ୍ରଣାଳୀରେ ସମସ୍ୟା, ଆଖି ପଡ଼ିବା, ମୁଣ୍ଡ ବିନ୍ଧା, ଗଣ୍ଠିରେ ଯନ୍ତ୍ରଣା, ନାକ ଓ ଫୁସ୍ଫୁସ୍ରେ କ୍ୟାନ୍ସର ଇତ୍ୟାଦି କଳାତ୍ମକ ଧାତୁ ହସ୍ତଶିଳ୍ପ ଉଦ୍ୟୋଗର ବ୍ୟବସାୟିକ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ଦର୍ଶାଇଥାଏ। ଏହି ସମସ୍ୟାରୁ ସୁରକ୍ଷାର ପରାମର୍ଶ, ଖୋଲା ଜାଗାରେ କାମ କରିବାକୁ ଚେଷ୍ଟା କରନ୍ତୁ। ମଝିରେ ମଝିରେ ଖୋଲା ଜାଗାକୁ ଯାଇ ଲମ୍ବା ଓ ଗହୀର ଶ୍ୱାସ ନିଅନ୍ତୁ। ଫ୍ୟାକ୍ଟ୍ରି ଭିତରେ ଥଣ୍ଡା ପବନ ଚାଲିବା ଉଚିତ। ଧୂଆଁରୁ ବଞ୍ଚନ୍ତୁ। ନିୟମିତ ଭାବରେ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ପାଟି ଓ ନାକରେ ମାସ୍କ ଏବଂ ଆଖିରେ ଚଷମା ଲଗାନ୍ତୁ। ହାତରେ ଗ୍ଲୋଭ୍ସ ଏବଂ ପାଦରେ ଜୋତା ପିନ୍ଧନ୍ତୁ। ଶରୀରର ଅଙ୍ଗ ବିଶେଷ କରି ହାତ ଓ ପାଦକୁ ଢାଙ୍କି ରଖନ୍ତୁ। କ୍ଲାନ୍ତି ଅନୁଭବ କଲେ ଭଟ୍ଟି ସାମ୍ନାରେ କାମ କରନ୍ତୁ ନାହିଁ। ଭଟ୍ଟି ସାମ୍ନାରେ ଧ୍ୟାନ ଏଣେତେଣେ କରନ୍ତୁ ନାହିଁ, ମାନେ କଥାବାର୍ତ୍ତା ଆଉ ମୋବାଇଲରୁ ବଞ୍ଚନ୍ତୁ। ରସାୟନକୁ ବନ୍ଦ କରି ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଘା ହେଲେ ଶୀଘ୍ର ବ୍ୟାଣ୍ଡେଜ୍ କରନ୍ତୁ ବା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ବା ଅନ୍ୟାନ୍ୟ ସମସ୍ୟା ହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବସ୍ତ୍ର ବୁଣା ଓ ହାତ ଛପା ଲୁଗା ଭାରତୀୟ ପରିଧାନ ବହୁ ଦିନରୁ ଦେଶ ବିଦେଶର ବଜାରରେ ପ୍ରଶଂସାଯୋଗ୍ୟ ଏବଂ ଗୌରବସ୍ଥଳୀ ସ୍ଥାନ ପ୍ରାପ୍ତ କରିଛି। ମନଲୋଭା ରଙ୍ଗରେ ସୁସଜ୍ଜିତ ବସ୍ତ୍ର ଏବଂ ହାତଛପା କାରୁକାର୍ଯ୍ୟରେ ସୁସଜ୍ଜିତ ବସ୍ତ୍ର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲାବେଳେ ଅନ୍ୟପକ୍ଷରେ ଏହି ବସ୍ତ୍ର ତିଆରିରେ ଲାଗିଥିବା କାରିଗରମାନଙ୍କୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ଦେଖିବାକୁ ପଡ଼ିଥାଏ। ବସ୍ତ୍ର ତିଆରି ପ୍ରକ୍ରିୟାରେ ପ୍ରୟୋଗ କରାଯାଉଥିବା ରସାୟନକୁ ଯଦି ସାବଧାନତାର ସହିତ ବ୍ୟବହାର ନ କରାଯାଏ ତେବେ ଚର୍ମ ଜଳିଯାଇପାରେ ବା ହାତଗୋଡ଼ରେ ଘା ହୋଇପାରେ। ଏହା ବ୍ୟତୀତ କପଡ଼ା ଉପରେ ହାତ ଛପାରେ ପ୍ରୟୋଗ ହେଉଥିବା ଡାଏ ଏବଂ ରଙ୍ଗ ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା, ଚର୍ମରେ ଜ୍ୱଳନ, ଆଲର୍ଜି, ଆସ୍ଥମା ଓ ଫୁଲିଯିବା ଭଳି ଅସୁବିଧା ହୋଇପାରେ। ଏହାଦ୍ୱାରା ପରିବେଶ ଓ ପାଣି ମଧ୍ୟ ଦୂଷିତ ହୋଇପାରେ। ସମସ୍ୟାରୁ ସୁରକ୍ଷାର ଉପାୟ, ଗରମ ପାଣିରେ କାମ କଲାବେଳେ ଏଣେତେଣେ ମନ ଦିଅନ୍ତୁ ନାହିଁ। ଶରୀରର ଅଂଶ ବିଶେଷ କରି ହାତ ଓ ଗୋଡ଼କୁ ଢାଙ୍କି ରଖନ୍ତୁ। ହାତରେ ଗ୍ଲୋଭ୍ସ ଏବଂ ପାଦରେ ଜୋତା ପିନ୍ଧନ୍ତୁ। ମଝିରେ ମଝିରେ ଆଖିକୁ ପରିଷ୍କାର ଥଣ୍ଡା ପାଣିରେ ଧୁଅନ୍ତୁ ଏବଂ ଚଷମା ପିନ୍ଧନ୍ତୁ। କାର୍ଯ୍ୟସ୍ଥଳରେ ପରିଷ୍କାର ପାଣି ଯୋଗାଣକୁ ସୁନିଶ୍ଚିତ କରନ୍ତୁ। କମ୍ କରି ଗୋଟିଏ ସୁବ୍ୟବସ୍ଥିତ ଉପଚାର ପେଟିକା କାର୍ଯ୍ୟସ୍ଥଳରେ ରଖନ୍ତୁ। ଉପଚାର ପେଟିକାରେ ଚର୍ମ ଜଳିଯିବା, କଟିଯିବା ବା ଘାରୁ ରକ୍ଷା ପାଇଁ ଔଷଧ ରହିବା ଆବଶ୍ୟକ। ପ୍ରୟୋଗ କରାଯାଉଥିବା ରସାୟନକୁ ବନ୍ଦ କରି ଉପଯୁକ୍ତ ସ୍ଥାନରେ ରଖାଯିବା ଉଚିତ। ରସାୟନକୁ ପିଲାଙ୍କଠାରୁ ଦୂରେଇ ରଖନ୍ତୁ।
ମଝିରେ ମଝିରେ ଖୋଲା ଜାଗାକୁ ଯାଇ ଦୀର୍ଘ ଓ ଗହୀର ଶ୍ୱାସ ନିଅନ୍ତୁ। ନିୟମିତ ଭାବରେ ପରିଷ୍କାର ଓ ଥଣ୍ଡା ପାଣି ପିଅନ୍ତୁ। ରଙ୍ଗ ଓ ରସାୟନଯୁକ୍ତ ପାଣିକୁ କାମ କରୁଥିବା ସ୍ଥାନର ଆଖପାଖରେ ଜମା ହେବାକୁ ଦିଅନ୍ତୁ ନାହିଁ। ଫ୍ୟାକ୍ଟ୍ରିର ଚଟାଣରେ ଚମଡ଼ା ତରଳ ପଦାର୍ଥ ପକାନ୍ତୁ ନାହିଁ, ଏହାଦ୍ୱାରା ଗୋଡ଼ ଖସିଯିବା ଓ ଆଘାତ ଲାଗିପାରେ। ଶ୍ୱାସ ସମ୍ବନ୍ଧୀୟ ବା ଅନ୍ୟାନ୍ୟ ରୋଗ ହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଘାକୁ ଶୀଘ୍ର ବ୍ୟାଣ୍ଡେଜ୍ କରନ୍ତୁ ବା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ହାତର ସିଲେଇ। ଅଳ୍ପ ଆଲୋକ ପଡ଼ୁଥିବା ଜାଗାରେ ସିଲେଇ କରିବା ଦ୍ୱାରା ଆଖି ଉପରେ ଅଧିକ ଚାପ ପଡ଼େ ଏବଂ ଆଖିର ଦୃଷ୍ଟିଶକ୍ତି କମିଯିବା ସହିତ ମୁଣ୍ଡବିନ୍ଧା, ମାନସିକ ଅସ୍ଥିରତା ଭଳି ସମସ୍ୟା ହୋଇପାରେ। ଛୁଞ୍ଚି ଫୁଟିଯିବା ଦ୍ୱାରା ଘା ମଧ୍ୟ ହୋଇପାରେ ଏବଂ ଇନଫେକ୍ସନ୍ ମଧ୍ୟ ହୋଇପାରେ। ସିଲେଇ କରିବା ସମୟରେ ପରାମର୍ଶ। ସଠିକ ଦିଗରୁ ପର୍ଯ୍ୟାପ୍ତ ଆଲୋକ ଆସୁଥିବା ଉଚିତ। କ୍ଲାନ୍ତ ହେଲା ପରେ ଅଧିକ ରାତି ପର୍ଯ୍ୟନ୍ତ କାମ କରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଶରୀରରେ ଛୁଞ୍ଚି ନ ଫୁଟେ। ଯଦି ଫୁଟିଯାଏ ତାହେଲେ ଡକ୍ଟରୀ ପରାମର୍ଶ ପରେ ଟିଟେନସ୍ର ଟିକା ନିଶ୍ଚୟ ଲଗାନ୍ତୁ। ମାଂସପେଶୀର ସୁରକ୍ଷା। ଗତିହୀନ ଭାବେ ରକା ଅଟକିଯିବା ଦ୍ୱାରା ମାଂସପେଶୀରେ ସ୍ୱଳ୍ପ ବା ଦୀର୍ଘ ଅବଧିରେ କେତେକ ସମସ୍ୟା ସୃଷ୍ଟି ହୋଇପାରେ। ଏହାର ପରିଣାମ ସ୍ୱରୂପ ରକ୍ତ ପ୍ରବାହ କମ୍ ହୋଇପାରେ, ଯାହାଫଳରେ ମାଂସପେଶୀର କୋଷିକାକୁ କମ୍ ଅକ୍ସିଜେନ୍ ମିଳିଥାଏ, ଯେଉଁ କାରଣରୁ ମାଂସପେଶୀରେ ଯନ୍ତ୍ରଣା ଏବଂ ଭବିଷ୍ୟତରେ ସ୍ଥାୟୀ ଭାବରେ ବିଭିନ୍ନ ପ୍ରକାର ରୋଗ ହୋଇପାରେ। ମାଂସପେଶୀର ରୋଗର ନିୟନ୍ତ୍ରଣ। ଯଦି ଆପଣ ନିଜର ହାତକୁ କାନ୍ଧ ଉପରକୁ ରଖି ଅଧିକ ଉଚ୍ଚତାରେ କାମ କରୁଛନ୍ତି ବା ଷ୍ଟେସନାରୀ ଡେସ୍କଟପ୍ କାମ କରୁଛନ୍ତି, ତେବେ ଏହାଦ୍ୱାରା ମାଂସପେଶୀରେ ହେଉଥିବା ଆଘାତ ପ୍ରତି ସଚେତନ ରୁହନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଆପଣ କେଉଁ ଅବସ୍ଥାରେ ଚାଲୁଛନ୍ତି, ବସିଛନ୍ତି, ଓଜନ ବୋହୁଛନ୍ତି ବା ଭାର ଉଠାଉଛନ୍ତି ବା ଟାଣୁଛନ୍ତି ବା ପେଲୁଛନ୍ତି। ଭାର ଉଠାଇବାର ସଠିକ୍ ଟେକ୍ନିକ୍ ଓ ମୁଦ୍ରାର ଉପଯୋଗ କରନ୍ତୁ। ଭାର ଉଠାଇବା ଓ ବୋହିବା ଧୀରେ ଧୀରେ କରନ୍ତୁ। ଅଳ୍ପ ବିରାମ, ଟାଣି ହେବା ଏକ୍ସରସାଇଜ୍, କାର୍ଯ୍ୟସ୍ଥଳ ସଠିକ୍ ଢାଞ୍ଚାର ସଂଗଠନରେ ସମସ୍ତ ମାଂସପେଶୀ ସମୂହର ଟ୍ରେନିଂ କାରିଗରମାନଙ୍କୁ ଦିଆଯିବା ଉଚିତ। ପ୍ରାଥମିକ ଚିକିତ୍ସାର ପହଞ୍ଚରେ ଥିବା ସୁନିଶ୍ଚିତ କରନ୍ତୁ। ବିଶେଷଜ୍ଞମାନଙ୍କର ପହଞ୍ଚିବା ପୂର୍ବେ ଘଟଣାସ୍ଥଳରେ ପ୍ରାଥମିକ ଚିକିତ୍ସା ଉପଲବ୍ଧ କରାନ୍ତୁ। କାରଖାନାରେ ପର୍ଯ୍ୟାପ୍ତ ସଂଖ୍ୟାରେ ପ୍ରଥମୋପଚାର ପେଟିକାର ଉପଲବ୍ଧ ହେବା ଉଚିତ। କାରିଗର ଏବଂ ସେମାନଙ୍କର ପରିବାରକୁ ଆର୍ଥିକ ପରିସ୍ଥିତି ଯୋଗୁଁ ଛୋଟ ଛୋଟ ଘରେ ବା ଅପରିଷ୍କାର ଅପରିଚ୍ଛନ୍ନତା ସ୍ଥିତିରେ ରହିବାକୁ ପଡ଼ିଥାଏ, ଆଉ ସେମାନେ ନିଜର ଖାଦ୍ୟ ପାନୀୟର ମଧ୍ୟ ଧ୍ୟାନ ରଖିପାରନ୍ତି ନାହିଁ। ଏହି କାରଣରୁ ସେମାନଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପଡ଼ିପାରେ। ଆମେ ସମସ୍ତେ ଆଶା କରୁ ଯେ ଭାରତର ଗୌରବମୟ ଶିଳ୍ପକଳାକୁ ଶିଳ୍ପୀମାନଙ୍କର ଭବିଷ୍ୟତ ପିଢ଼ି ମଧ୍ୟ ଗ୍ରହଣ କରନ୍ତୁ। ଏଥିପାଇଁ ସମ୍ମାନ ଦେଇ ସେମାନଙ୍କୁ ସଶକ୍ତ କରିବାକୁ ହେବ, ତା ସହିତ ସେମାନଙ୍କର କାମର ସଠିକ୍ ମୂଲ୍ୟାଙ୍କନ ମଧ୍ୟ କରିବା ଜରୁରୀ, ଯାହାଫଳରେ ସେମାନେ ଏବଂ ତାଙ୍କ ପରିବାର ନିଜର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସଠିକ୍ ଧ୍ୟାନ ରଖିପାରିବେ। ଭାରତୀୟ ହସ୍ତଶିଳ୍ପୀ ଦେଶର ଅଭିନ୍ନ ଅଙ୍ଗ, କିନ୍ତୁ ଏମାନଙ୍କର ସାମାଜିକ ଆର୍ଥିକ ପରିସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ଏହି ଉଦ୍ୟୋଗର ଦୁଃଖଦ ଅଂଶ ମଧ୍ୟରୁ ଗୋଟିଏ। କିନ୍ତୁ ଯଦି ଆମେ ଚେଷ୍ଟା କରିବା ତେବେ ଆମେ ଏମାନଙ୍କର ସଶକ୍ତିକରଣ କରିପାରିବା। ଆଜି ଆବଶ୍ୟକ ଯେ ଭାରତର ହସ୍ତଶିଳ୍ପୀଙ୍କୁ ସାହାଯ୍ୟ ଓ ପ୍ରୋତ୍ସାହିତ କରିବା, ନହେଲେ ଦେଖାଯାଉଛି ଯେ ସେମାନେ ନିଜର ଆଜୀବିକା ପାଇଁ ଅନ୍ୟ ବ୍ୟବସାୟକୁ ହସ୍ତଶିଳ୍ପକୁ ଛାଡ଼ି ଚାଲିଯାଉଛନ୍ତି। ଭାରତ ସରକାରଙ୍କର ବସ୍ତ୍ର ମନ୍ତ୍ରଣାଳୟ ଏବଂ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ଦ୍ୱାରା ହସ୍ତଶିଳ୍ପୀମାନଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ ଏବଂ ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଚଳାଯାଉଛି। ଫ୍ୟାକ୍ଟ୍ରି ଆକ୍ଟ ମାଧ୍ୟମରେ ଶିଳ୍ପୀ ଏବଂ କାରିଗରଙ୍କର କାର୍ଯ୍ୟସ୍ଥଳରେ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଅନେକ ସୁବିଧା କରାଯାଉଛି।